ସହିତ କଥା ହେବି ମତେ କିଛି କିଏ କହିବେନି ମୋ ଘର ଲୋକ ओडिशा କିଛି କିଏ भाषा କହିବେନି ଘର ଲୋକ। ମୋର ଆଣେ ତମେ ସାରସ୍ୱତ ସାଙ୍ଗେ କଥା ହବ। ତମର ଆଣ ଖାଇ କହୁଛି ମୁଁ ସହିତ କଥା ହେଇ ପାରିବି ମତେ କିଏ ମୋ ଘରେ କିଛି କହିବେନି କିନ୍ତୁ ମୁଁ କଥା ହେବି ନାହିଁ କି ହଉ ନାହିଁ ସେଟା ମୋ ନିଜ ଉପରେ ଡିପେଣ୍ଡ ମତେ ଶୁଣ କାହା ସହ କଥା ହବାର ହିଁ ମୁଁ ନାହିଁ। ବି କୋଉ ସମୃଦ୍ଧି କୋଉ ଝିଅ ସାଙ୍ଗରେ ଶୁଣ କଥା ହବ ତୁମେ ତମେ ସମୃଦ୍ଧି ତ କଥା ସହିତ ହଉଛ ମୁଁ ଶୁଣୁଛି ମୋ କଥାଟା ତମେ କାହିଁକି ଶୁଣୁନ? ବିରକ୍ତ କରୁଛି ମତେ। କୁହ। ତମେ ଏମିତି ଖାଲି ବିରକ୍ତ ହଉଥିବ କେତେବେଳେ ଭଲ ଟିକେ ମତେ କଥା ହବନି କି ଅଛ କଣ ଅଛ କେମିତି କଣ ନାହିଁ ଖାଲି ବିରକ୍ତ 24 ଘଣ୍ଟା ବିରକ୍ତ 24 ଘଣ୍ଟା ଖାଲି ओडिशा ସୋଦା भाषा 24 ଘଣ୍ଟା ଶୁଣ। ଓହୋ ତୁମେ ମତେ ଏଇ ସବୁ କଥାଟା କହିଲେ ମୁଁ ତମକୁ କହିବି ଓଲୋ ପିଣ୍ଟୁଲୁ ଖାଇଦେ। ଭଲରେ କଥା ହେଲେ ତମ ସାଙ୍ଗେ କଥା ହଉଛି ଆଉ ଭଲରେ କଥା ହେଲେ ତମ ସାଙ୍ଗେ ଆ କଥା ହଉଛି ତୁମେ ଆଉ ଯାଇକି କହିବ ବସିକି ମୋ ସାଙ୍ଗକୁ କଣ ସେ ସାରସ୍ୱତ ସହିତ ବୁଲି ଯାଇଥିବ ମୋର ଏଠି ପ୍ରେମ ହବ ତମ ପାଇଁ। ପ୍ରେମ କଥା ଉଠିଯିବ। ତୁମେ ଶୁଣ ତୁମେ ଚେଞ୍ଜ ହବ ନାହିଁ ତୁମେ ସାରସ୍ୱତ ତାର ओडिशा ଶୁଣ भाषा ସାରସ୍ୱତ ତୁମେ କାନ୍ଦିବା ବନ୍ଦ କରିବ ନହେଲେ ମୁଁ ଫୋନ କରିବିନି। କାନ୍ଦ ବନ୍ଦ କରିଲେ ମୁଁ ଫୋନ କାଟିଦେବି। ତୁମେ କାନ୍ଦ ଏମିତି ବନ୍ଦ କର। ବିହେଭିୟର ତମେ କରିବ ଯୋଉଟା ଜୀବନରେ ଶୁଣିନି ମୁଁ ତମଠୁ କାନ୍ଦ ବାହାରିବନି କହିବ ମତେ ତୁମେ ମୋଠୁ ବହୁତ ଆହୁରି ତମ ହଁ ପ୍ରାଣ ଛୁଆ ତୁମେ ହେଇଥିବ। ହଁ ଏଟା କିଛି ଖରାପ ନୁହଁ ମୁଁ କହିଲି ଯଦି ଗୋଟେ ବାପର ଛୁଆ ହେଇଥିବ ରାଣ ପକେଇବ ओडिशा ଏଟା भाषा କିଛି ଖରାପ ନୁହେଁ ତୁମେ କଣ ଏତେ କଥା କଣ ଭାବିଦେଲ ମ ଆଉ ତାହେଲେ ତୁମେ ଶୁଣ ତୁମେ ଯୋଉ କଥାଟା କହୁନ କି ଏମିତି ଆସିକି ରାଜିବ ପୁରା ତମେ ହେଇଥିଲେ ଭାବିଲନି ତାକୁ ବାଧି ଯାଉଛି ଏତିକିରେ। ତମ ସାଙ୍ଗକୁ ମୁଁ କଣ କହିଲି କହିଲି ସାରସ୍ୱତ ମୋ କଣ ପାଇଁ ବୟଫ୍ରେଣ୍ଡ ବୋଲି କହିଲ କହିଲି କଣ ପାଇଁ କହିଲ ମୁଁ ସାରସ୍ୱତ ତମର ବୟଫ୍ରେଣ୍ଡ ବୋଲି କହିଲି ତମେ ତାକୁ ଫୋନ କାଇଁ କଲ ତମେ ମ ओडिशा ତୁମେ भाषा ତାକୁ ଫୋନ କାଇଁ କଲ? ସାରସ୍ୱତ କଥା ଖାଲି ମୁଁ କହିନି ମୁଁ ପିନାକୀ ଗୋଲି କଥା ବି ମାର କହିଛି ମୁଁ ଗୋଲି ମାର ପିନାକୀ କଥା କହିଛି ମୁଁ ପିନାକି କଥା କହିଛ ହଁ ତାକୁ ପଚାରିଲ ତାକୁ ପଚାରିବି ମୁଁ। ହଁ ପଚାର ସରିତାକୁ ପଚାର ଯଦି ପିନାକୀ କଥା ମୁଁ କହିନଥିବି ओडिशा ମୁଁ भाषा ଏବେଠୁ ଏଇଠୁ ଆଣ୍ଠେଇ ଆଣ୍ଠେଇ ଯିବି ଅନୁଗୁଳ। ତୁମେ ମତେ କୁହ ତୁମେ ତାକୁ ଫୋନ କାଇଁ କଲ? ସରିତାକୁ ହଁ ତମ ଫୋନ ଉଠେଇଲନି ବୋଲି କେତେଥର ଫୋନ ଉଠେଇ ନଥିଲି 7-8 ଥର 7-8 ଥର ଫୋନ ଉଠେଇଲି ତମେ ଫୋନ ମାରିଦେଲ ହଁ ଏତେ ସାହସ ତମର ନା ସାହସ ସେ କଣ ତୁମର ସବୁ କଣ ତ ଆଗରୁ କଥା ହେଇନି କି ତା ସହିତ ଆଗରୁ କଥା ହେଇଥିଲ କୋଉ ଆମେ ହିସାବରେ କଥା ଆଗରୁ ହଉଥିଲ କୋଉ ହିସାବରେ କଥା ହେଇଥିଲ ଆଗରୁ କଥା ହେଇଥିଲେ ସପିଂ କୋଉ କରିବାକୁ ହିସାବରେ ଯାଇଥିଲେ ସପିଂ କରିବାକୁ ସପିଂ ଯାଇଥିଲେ ଆୟାନ ତମର ଡ୍ରେସ ତମେ ଚେଞ୍ଜ 7 ଥର ଫୋନ ଉଠୁନଛ ମୁଁ ତମ ସେଇ ଲିଟୁ ଭାଇଙ୍କୁ ପିଟୁ ଭାଇଙ୍କୁ ଫୋନ କରିଦଉଛି ସମସ୍ତଙ୍କ ओडिशा ସାଙ୍ଗେ ତପନକୁ भाषा ଫୋନ କରୁଥିଲ ତପନକୁ ମୁଁ ଫୋନ ଏଥିପାଇଁ କରିଥିଲି ଯେ ଆଜି ଶୁଣ ଯଦି ମୁଁ ବା କହିଲି ଭଗବାନଙ୍କୁ ମୁଁ ମାନୁଛି ଯଦି ଯଦି ମୁଁ କଣ ସରିତାକୁ ଯଦି ଫୋନ କରିଥିବି ओडिशा ଜ୍ୟାକେଟ ଠୁ भाषा ଆଉ ଅଲଗା କିଛି ରିଜିନ ପାଇଁ ଯଦି ମୁଁ ଫୋନ କରିଥିବି ଜ୍ୟାକେଟ କୁ ଛାଡିକି ଯଦି ଅଲଗା ଆଉ କିଛି ପାଇଁ ରିଜିନ କରିଥିବି ମୋ ଲାଇଫରେ ମୁଁ କେବେ ଉପରକୁ ଉଠି ପାରିବିନି ହେଲା ନା ଡାଉଟ ଥିଲା ନା କଣ ଥିଲା କେବଳ ଜ୍ୟାକେଟ କାହିଁକିନା ତୁମେ ଶୀତ ବହୁତ ସରିତାକୁ ପଡୁଛି ଶୁଣ ତୁମେ ସରିତାକୁ ଫାଷ୍ଟ ଫୋନ କରି କହିଲ କଣ ମତେ କହିଲ କହିଲି ସରିତା ତାକୁ ହୁଁ ଜ୍ୟାକେଟ ଆଣିଛି କି ସିଏ ଫୋନ ଉଠଉନି କଣ ପାଇଁ ତାକୁ ପଚାର ଜ୍ୟାକେଟ ଆଣିଛି କି ନାଇଁ ସେ ସେଇଠୁ କହିଲା ସେ ନାଇଁ ସେ ମାର୍କେଟରେ ଅଛି ସେ ଦିଦି ଘରଟି ଅଛି ମାର୍କେଟରେ ଆଉ ହୁଁ ନାଇଁ ମାର୍କେଟରେ ଅଛି ସୁନିତା ତାର ସ୍କୁଲ ଫ୍ରେଣ୍ଡ ସୁନିତା କଣ ପାଇଁ ସାଙ୍ଗରେ ତାକୁ ଫୋନ କରି କୁହା ଏତେ କଥା ओडिशा ସିଏ भाषा କହିଲା ରେ ଏଟା ମୁଁ କହିନି ଏଟା ସିଏ କହିଲା ତୁମେ ଫୋନ ତାକୁ କରିଛ ସେଥିପାଇଁ ତମେ ତାକୁ ଫୋନ କରି ଫାଷ୍ଟ କଲ ସେ କୁଆଡେ ଗଲା ତାକୁ ମୁଁ ଫୋନ କହିଲି ଫୋନ କାଇଁ ଉଠଉନି ସେ ଅବଭିୟସଲି ଫୋନ ହଁ ଉଠଉନି ସେ ଜଣେ ପଚାରିବ ନା କଣ ପାଇଁ ତାକୁ ଫୋନ କରାହବ ओडिशा ଏବେ ତୁମେ भाषा 2 ଘଣ୍ଟା ପର୍ଯ୍ୟନ୍ତ ଫୋନ ମୋ ଲିଟୁ ଭାଇଙ୍କୁ ଫୋନ କରି କଥା ହଉଛି ତାଙ୍କ ସହିତ ତପନକୁ ଫୋନ କରୁନ ତମେ ତପନ ହୁଅ ନାହିଁ ତମେ ତପନକୁ ଫୋନ କରୁନ ତୁମେ 2 ଘଣ୍ଟା ପର୍ଯ୍ୟନ୍ତ କୁଆଡେ ଉଡିଯାଇନ କିନ୍ତୁ ଜୀବନ ଚକରେ ओडिशा ଉଡି भाषा ଯାଇଛି ଯେ ତମେ ତପନକୁ ଫୋନ କରିନ ତପନକୁ କେତେବେଳେ ଫୋନ କଲି ଯେ ଉଡି ଯାଇଛି ଜୀବନ ସାରା ଉଡିଗଲେ ତପନକୁ କେତେବେଳେ ଫୋନ କଲି ତୁମେ ଘଣ୍ଟେ ପରେ ମତେ ଫୋନ କଲନି ତପନକୁ ମୁଁ 10ଟା କି ମୁଁ 10 ତମକୁ ମିନିଟରେ ହଁ 15 ମୁଁ ମିନିଟରେ ଯଦି ଫୋନ କରି 2 ଘଣ୍ଟା ପକେଇନି ୱେଟ୍ କରିଥାନ୍ତି ମୁଁ 2 ଘଣ୍ଟା ୱେଟ୍ କଲନି କରିଥାନ୍ତି କାହିଁକି ତୁମେ 2 ଘଣ୍ଟା ୱେଟ୍ କଲା ବେଳକୁ ଶୀତ ଶେଷ ହେଇଯାଇଥିବ ଅନୁଗୁଳରେ ଶୁଣ ଶୀତ ଶୁଣ ପ୍ରବଳ ओडिशा ତୁମେ भाषा ମତେ ଠାଉଆ ମାରନି ପୁଚୁକି ତୁମେ କହିଲି ପରା ମତେ ବିଲକୁଲ ଭଗବାନଙ୍କ ଠାଉଆ କସମ ନେଇ କହୁଛି ଯଦି ମୁଁ ଜ୍ୟାକେଟ ଠୁ ଆଉ କିଛି ଅଲଗା ରିଜିନ ପାଇଁ ଫୋନ କରିଥିବି ସରିତାକୁ ତମକୁ ତ ହଁ ଦିପହରେ ଫୋନ କଲି ତମେ ସରିତା ଘରେ ଅଛ ସରିତାର ଶୁଣ ଖାଲି ଯିଏ ଜ୍ୟାକେଟ ପାଇଁ ଫୋନ କରେ ସେ କହିବନି କି କୁଆଡେ ଗଲା ସେ ଫୋନ ମୋର ଉଠଉନି ओडिशा ଆରେ भाषा ଯାହା ସରିତାକୁ ଫୋନ ଟା କରି ସେ ମତେ ରିଜିନ ପଚାରୁନି ତ ମତେ କଣ ପାଇଁ ଫୋନ କରିଛି ବୋଲି ସେ ସେ ମତେ ଜାଣିବନି ଫୋନ ତୁମେ ଶୁଣ ମତେ ତମ ପ୍ରତି କିଛି ନାହିଁ ମନରେ ମୋ ନାହିଁ ନାହିଁ ତ ନାହିଁ ତମେ ମତେ ଫୋନ କରନି ଯାହା କରୁଛ କର ତମେ